ଖାଲି ରଜ କୁଇନ ଛାଡି ବାଳ କୁଇନ ଡାକିବ ଯୋଉଠି ଭାଷା ଆଡୁଥିବ ମୁଁ ସେଇଠି ଜଜ୍ କରିବି। କିଏ ଗୋଟେ ଜଣେ ପଚାରିଛନ୍ତି ରଜ କୁଇନ ର ଜଜ ମାନଙ୍କୁ ରଜ କୁଇନ ଯୋଉମାନେ ଜଜ ଅଛନ୍ତି ସେମାନଙ୍କୁ କିଏ ଶାସ୍ତି ଦରକାର? କଣ? ରଜ କୁଇନରେ ଯୋଉମାନେ ଜଜ ଅଛନ୍ତି ତାଙ୍କୁ କିଏ ଶାସ୍ତି ଦରକାର ପଚାରୁଛନ୍ତି? ଶୁଣ ମୁଁ ସେମାନଙ୍କ ବିଷୟରେ ଏଇଠି କିଛି କହିବାକୁ ଚାହୁଁନି ମୋ ମୁଣ୍ଡ ଖରାପ କରିବାକୁ ଚାହୁଁନି। ତାଙ୍କ ଶାସ୍ତି ସିଏ ନିଜେ ତାଙ୍କ ନିଜ ଇମେଜ ସିଏ ନିଜେ ହିଁ ଖରାପ କରୁଛନ୍ତି ହେଲା। ତାଙ୍କ ଶାସ୍ତି ନିଜେ ସେମାନେ ହିଁ ନିଜେ ଆଉ କିଛି ନୁହଁ। ହଁ ଏତେ ଦିନରୁ ଗଢିଥିବା ତାଙ୍କର ଯୋଉ ନେମ ଫେମ ଗୋଟେ ଗୋଟେ ଟ୍ରୋଲ ଯୋଉ ହଉଛି ଭିଡିଓ ସବୁ ଜଣା ପଡି ଯାଉଛି କିଏ ଦେଖ କେତେ ପାଣିିକିଆ। ଆମ ଲୋକମାନେ କଣ ବୁଝିବେ କି କୋଉ କଥା ଆମେ ସିଏ ଯାହା ଦେଖିଲେ ସେ ସେଇଟା କହିଲେ ବୁଝିପାରୁଛ ନା ନାଇଁ ଆମେ ଯେତେବେଳେ ହଁ ଗଣମାଧ୍ୟମରେ ଆସୁଛେ ଆମେ ଗୋଟେ କଥା କହିବା ପୂର୍ବରୁ 20 ଥର ଭାବିବା ଏ କଥାଟା କହିଲେ ଲୋକ ଗ୍ରହଣ କରିବେ କି? ଲୋକ ଯଦି ନା ଗ୍ରହଣ କରିବେନି ତାହେଲେ ଆମେ କହିବାନି। ଲୋକ ଯଦି ଗ୍ରହଣ ନ କରୁଛନ୍ତି ଆମେ କେମିତି କହିପାରିବା? ହେଇଟି ରାଣୀ ପଣ୍ଡା ଗୋଟେ କଥା କହିଦେଇଥିଲା ତାକୁ ପଜିଟିଭ ରେ କହିଥିଲା କିନ୍ତୁ ଲୋକ ତାକୁ ନେଲେ ନେଗେଟିଭ। ରାଣୀ ପଣ୍ଡା କହିଥିଲା ନବୀନ ପଟ୍ଟନାୟକ ମୋର ସିଏ ପାଣ୍ଡିଆନ ଦିଅର ଆଉ ଯୋଉ ମୋଦି ହଉଛି ଦେଢଶୁର ମୁଁ ମୋ ୱେରେ ଭଲରେ କହିଥିଲି କିନ୍ତୁ ଲୋକ ତାକୁ ଖରାପ ରେ ନେଲେ ସେମିତି ସେ କୋଉ ୱେରେ କହୁଛନ୍ତି କେମିତି କହୁ ସେ ଜାଣିବା ଦରକାର